ବନ୍ଧୁମାନେ କେବଳ ଅଧା ଚାମଚ ଖାଇବା ଦ୍ୱାରା ଆପଣଙ୍କ ଯୌନ ସମ୍ପର୍କ ଟାଇମିଂ 3 ଗୁଣା ବଢ଼ିଯିବ। ଆଜିଠୁ ଆପଣଙ୍କ ସାଥୀ କେବେ ମଧ୍ୟ ଅସନ୍ତୁଷ୍ଟ ରହିବେ ନାହିଁ। ଆପଣଙ୍କ ସମସ୍ୟାର ଗୁପ୍ତ ସମାଧାନ ନେଇ ଆସିଛୁ। ବନ୍ଧୁମାନେ, ଆପଣ ଜାଣିଛନ୍ତି କି ପୁରୁଷଙ୍କ ଜୀବନରେ ସବୁଠାରୁ ବଡ଼ ଚିନ୍ତା କ'ଣ? ସମ୍ଭୋଗ ସମୟରେ ଜଲ୍ଦି ଥକିଯିବା, ମହିଳାଙ୍କୁ ସନ୍ତୁଷ୍ଟ କରିପାରିବାର ଅସମର୍ଥ। ଏହି ଅସମର୍ଥ ନିଜର ଲଜ୍ଜା, ହତାଶ ଏବଂ କେବେ କେବେ ସମ୍ପର୍କ ଭାଙ୍ଗିବା ପର୍ଯ୍ୟନ୍ତ ପହଞ୍ଚିଥାଏ। କିନ୍ତୁ ଆଜି ମୁଁ ଆପଣଙ୍କୁ କହିବି ପ୍ରାଚୀନ କାଳର ଆୟୁର୍ବେଦିକ ଲୁଚିଥିବା ଏକ ଗୁପ୍ତ ରହସ୍ୟ। ନମ୍ବର 2, ପ୍ରତିଦିନ ସନ୍ଧ୍ୟାରେ ମାତ୍ର ଅଧା ଚାମଚ ଅଦା ରସ ସହିତ ଅଧା ଚାମଚ ଦେଶୀ ଘିଅ ମିଶାଇ ଯଦି ଆପଣ ସେବନ କରିବେ, ତେବେ ଆପଣଙ୍କ ଜଲ୍ଦି ଥକିବାର ସମସ୍ୟା ହଟିଯିବ, ଆପଣଙ୍କ ଟାଇମିଂ ବଢ଼ିଯିବ ଓ ମହିଳା ସହିତ ସମ୍ଭୋଗରେ ଆପଣ ଦୀର୍ଘ ସମୟ ପର୍ଯ୍ୟନ୍ତ ଆନନ୍ଦ ଉପଭୋଗ କରିପାରିବେ। ନମ୍ବର 3, ବନ୍ଧୁମାନେ, ଏହା କେବଳ ଏକ ଛୋଟ ଉପାୟ ନୁହେଁ, ଏହା ଆୟୁର୍ବେଦିକର ପରୀକ୍ଷିତ ସୂତ୍ର। ଅଦା ରକ୍ତ ସଞ୍ଚାଳନକୁ ବଢ଼ାଏ, ନର୍ଭକୁ ଶକ୍ତିଶାଳୀ କରେ ଏବଂ ଲିଙ୍ଗରେ ସ୍ୱାଭାବିକ ଉତ୍ତେଜନା ଦେଇଥାଏ। ଦେଶୀ ଘିଅ ଶରୀରର ତାପକୁ ସନ୍ତୁଳିତ କରେ, ମଜ୍ଜାକୁ ପ୍ରତିକ୍ରିୟ କରେ ଓ ପ୍ରାଣ ଶକ୍ତିକୁ ବଢ଼ାଇଥାଏ। ଏହି ଦୁଇଟି ମିଶାଇ ଆପଣଙ୍କୁ ଦେଇଥାଏ ଦୀର୍ଘ ସମୟର ସ୍ଥିରତା ଓ ସମ୍ଭୋଗର ଅସଲି ସୁଖ ଦେଇଥାଏ। ନମ୍ବର 4, କିନ୍ତୁ ମନେ ରଖନ୍ତୁ, ଏହାକୁ ପ୍ରତିଦିନ କରିବାକୁ ପଡ଼ିବ। ଗୋଟିଏ ଦିନରେ ଫରକ ଦେଖିବାକୁ ଆଶା କରନ୍ତୁ ନାହିଁ। ଆୟୁର୍ବେଦିକ କହେ, ଧୈର୍ଯ୍ୟ, ନିୟମ ତଥା ଓ ପ୍ରାକୃତିକତା, ଏହି 3ଟି ଜିନିଷ ଯଦି ଆପଣ ମାନିବେ, ତେବେ ଫଳ ନିଶ୍ଚୟ ପାଇବେ। ନମ୍ବର 5, ବନ୍ଧୁମାନେ, ଜୀବନର ସତ ଆନନ୍ଦ କେବଳ ଧନ କିମ୍ବା ପଦ ନୁହେଁ। ଜୀବନର ସତ ଆନନ୍ଦ ହେଉଛି ନିଜର ସାଥୀକୁ, ନିଜର ସ୍ତ୍ରୀକୁ ହୃଦୟରୁ ସନ୍ତୁଷ୍ଟ କରିପାରିବ ଏବଂ ଅଧା ଚାମଚ ଅଦା ରସ ଓ ଅଧା ଚାମଚ ଘିଅ ଆପଣଙ୍କୁ ସେହି ସମ୍ଭାବନାରେ ପହଞ୍ଚାଇ ପାରେ। ତେଣୁ ଆଜିଠୁ ଏହି ଉପାୟକୁ କରନ୍ତୁ, ଜୀବନର ଅସଲି ଆନନ୍ଦକୁ ନିଜ ହାତରେ ରଖନ୍ତୁ। ଧନ୍ୟବାଦ। ଏହିଭଳି ଅନ୍ୟାନ୍ୟ ଗୁପ୍ତ ସୂତ୍ର ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ ଓ ସେୟାର କରନ୍ତୁ।